କରୋନା ଆତଙ୍କରେ ସାରା ବିଶ୍ୱ ଆତଙ୍କିତ। ସବୁଠି ସରକାରୀ ସଂସ୍ଥା ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଏନେଇ ବ୍ୟାପକ ସଚେତନତା ଜାରି ରହିଛି। ଏନେଇ ଆଜି ଦ ଲିଟିଲ ଏଞ୍ଜେଲ ସୋସିଆଲ ଅର୍ଗାନାଇଜେସନ ଯାଜପୁର ଆନୁକୂଲ୍ୟରେ ବାଲେଶ୍ୱର ଜିଲ୍ଲା ତୁଡ଼ିଗଡ଼ିଆଠାରେ ଶତାଧିକ ବ୍ୟକ୍ତିମାନଙ୍କୁ ମାସ୍କ ଓ ଚକୋଲେଟ୍ ବଣ୍ଟନ କରିବା ସହ ସଂସ୍ଥାର କର୍ମକର୍ତ୍ତା ଓ ସଦସ୍ୟମାନେ କରୋନା ସଚେତନତା ପାଇଁ ପଥପ୍ରାନ୍ତ ସଭା କରି ବିଭିନ୍ନ ସୂଚନା ଦେଇଥିଲେ। ମୁଁ ସଦସ୍ୟ, ଆମେ ଆଜି ବାଲେଶ୍ୱର ଜିଲ୍ଲା ଚୁଲିଗଡ଼ିଆଠାରେ ଆସି ପହଞ୍ଚିଛୁ। ଏଠି ମାସ୍କର ଆବଶ୍ୟକ ଥିଲା, ଏଠି ଆମେ ମାସ୍କ ବଞ୍ଚିବାର ଆମେ ଆସିବାର ସାର୍ଥକ ହୋଇଛି, ଆଉ ଏଠି ମଧ୍ୟ ଲୋକମାନେ ବହୁତ ଖୁସି ଅଛନ୍ତି ମାସ୍କ ପାଇଁ। ସୋସିଆଲ ଅର୍ଗାନାଇଜେସନ ତରଫରୁ ଆମେ ଗୋଟେ ଛୋଟିଆ ଗୋଟେ ମାନେ ଗୋଟେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, କାହିଁକି ନା ଆଜିକାଲି ଯେଉଁପରି ମାନେ କରୋନା ଭାଇରସର ମାନେ ସୃଷ୍ଟି ହୋଇଛି, ତାକୁ ଆମେ ରୋକିବା ପାଇଁ ଆମେ ତ ଆମ ଅର୍ଗାନାଇଜେସନ ତରଫରୁ ଛୋଟିଆ ମାନେ ଗୋଟେ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ କରୁଛୁ। କାହିଁକିନା ମାର୍କେଟରେ ଯେଉଁ ମାସ୍କ ବାଣ୍ଟୁଛନ୍ତି ତାକୁ ତ ମାନେ ସବୁ ମାନେ ଫୁଲଫିଲ୍ ହୋଇପାରୁନି, ସେଥିପାଇଁ ଆମେ ସେଥିପାଇଁ ଗୋଟେ ଆଗ ଷ୍ଟେପ୍ ନେଇଛୁ। ଖଇରାରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।